ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଖାଲି ରାଣୀ ପଣ୍ଡା ନୁହେଁ ବା, ସେଇ ପୁରୁଣା ବିବାଦୀ ଅଭିନେତ୍ରୀ ରାଣୀ ପଣ୍ଡାର ଟ୍ୟାଗ୍ ଲାଇନ୍ ଲଗେଇ ଦିଅ। ବହୁତ ବହୁତ ଧନ୍ୟବାଦ, ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସ୍ନେହ କରିଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ମୁଁ ସେମାନଙ୍କ ପାଖରେ ଚିର ଋଣୀ। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ରାଣୀ ପଣ୍ଡା ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହୋଇଥିଲା, ଆଜି ବି ଠିଆ ହେଉଛି, ଭବିଷ୍ୟତରେ ବି ଠିଆ ହେବ। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଓଡ଼ିଶାବାସୀ ଉଦ୍ଧାର ହୋଇଯାଆନ୍ତୁ। ତେଣୁ ଆଜି ଗୋଟେ କଥା କହିବାକୁ ମୁଁ ଆସିଲି, ଏଇ ଭିଡ଼ିଓଟା କଲି। କିଛି ଲୋକ ମୋତେ ପଚାରିଲେ ଯେ ରାଣୀ ଦିଦି କ'ଣ ଘଟଣା ଗଣି, ମୁଁ ବାପା କ'ଣ ହେଲା, ତୁମେ ତ ଆଉ ସୋସିଆଲ ମିଡ଼ିଆରେ ଆଉ ଦେଖା ଦେଉନ, ଆଉ ଭାଷା ଉଡ଼ଉନ, ଉତ୍ପାତ ହେଉନ, କ'ଣ କଥା, ଫୋକଟରେ ଲୋକ ତୁମକୁ ବୟସ ସୋଦି ଦେଇ ଯାଉଛନ୍ତି, ଶଳା ତୁମେ ତାଙ୍କୁ କିଛି ବି କହୁନ। ମୁଁ କହିଲି ବାପା ବ୍ୟସ୍ତ ହ ନା, କାଠେଇ ଯା, ରାଣୀ ପଣ୍ଡା ଆସୁଛି ମଇଦାନକୁ ପୁଣି ତାର ପୁରୁଣା ଉଗ୍ର ରୂପ ନେଇ। କ'ଣ ଘଟିବ ଘଟଣାବଳୀ ଦେଖିବ। ଯେଉଁମାନେ ମୋର ମାରିନ, ମୁଁ ତମ ଗାଡ଼ିଟା ମାରିକି ଏଇ ମୋଟାରେ କେମିତି ବାଉଁଶ ଦେଖିବ, ଅପେକ୍ଷା କର, ଅପେକ୍ଷା କର, କାନରେ ତୁଳା ଦେଇ ବସିବ। ଦୁଇ ଗୁଣା ଅଧିକାରେ ରାଣୀ ପଣ୍ଡା ଆସୁଛି, ରଡ଼ିବ ରଡ଼ିବ।